ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପାର୍ବଣ ପୂର୍ବରୁ ବଢ଼ିବ ଦରମା ଓ ପେନ୍ସନ୍ଭୋଗୀ ମଧ୍ୟ ହେବେ ଉପକୃତ। ଲକ୍ଷାଧିକ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନ୍ଭୋଗୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସେମାନଙ୍କ ପାଇଁ ଦଶହରା ଓ ଦୀପାବଳି ପାଇଁ ଧମାକଧାର ହେବାକୁ ଯାଉଛି, କାରଣ ସେମାନଙ୍କ ଆକାଉଣ୍ଟକୁ ଡିଏ ଓ ଡିଆର୍ ଆସିବାରେ ରହିଛି। ଏହି ରିପୋର୍ଟ ଅନୁଯାୟୀ ଜୁଲାଇ 1 ତାରିଖରୁ ଡିଏ ଓ ଡିଆର୍ ବୃଦ୍ଧି ଲାଗୁ କରାଯିବ। ଏହା ଦଶହରା ବା 15 ଅକ୍ଟୋବର ପୂର୍ବରୁ ଦିଆଯିବ। ଆକଳନ ଅନୁଯାୟୀ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ପ୍ରାୟ 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ୍ଭୋଗୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ବୃଦ୍ଧି ହୋଇଥିବା ଡିଏକୁ ଅନୁମୋଦନ କରିପାରନ୍ତି। ସପ୍ତମ ବେତନ କମିଶନ ଅନୁଯାୟୀ ବର୍ତ୍ତମାନ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ 70% ମହଙ୍ଗା ଭତ୍ତା ପାଉଛନ୍ତି। ତେବେ ଶେଷ 3ଟି କିସ୍ତିର ଯେତେବେଳେ ଡିଏ ବୃଦ୍ଧି ହେବ ସେତେବେଳେ 28%କୁ ବୃଦ୍ଧି ପାଇବ। ଉଲ୍ଲେଖଯୋଗ୍ୟ ଯେ ଜାନୁଆରୀ 2020ରେ ଡିଏକୁ 4% ବୃଦ୍ଧି କରାଯାଇଥିଲା, ପରେ ଜୁଲାଇ 2020ରେ 3%, ଜାନୁଆରୀ 2021ରେ 4%କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଯଦି ଜୁଲାଇ 2021ରେ ଏହା 3% ବୃଦ୍ଧି ହୁଏ ତେବେ ସେପ୍ଟେମ୍ବରରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ 31% ହୋଇଯିବ। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ 2 ଥର ଡିଏ ସଂଶୋଧିତ ହୋଇଥାଏ, କିନ୍ତୁ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ସରକାର ଗତବର୍ଷ ଡିଏ ବୃଦ୍ଧି କରିନଥିଲେ। ଏହା ପ୍ରାୟ 1.5 ବର୍ଷ ପାଇଁ ବନ୍ଦ କରାଯାଇଥିଲା, ଯାହା ଗତ ମାସରେ ଶେଷ ହୋଇଥିଲା। ଏଭଳି ପରିସ୍ଥିତିରେ ଏହା ଉପରେ ଶୀଘ୍ର ନିଷ୍ପତ୍ତି ନେବା ସମ୍ଭବ। ଏହା ପୂର୍ବରୁ ପେନ୍ସନ୍ଭୋଗୀଙ୍କ ଡିଏ ଓ ଡିଆର୍ ସମ୍ପର୍କରେ ଜୁଲାଇ 6 ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକ ବାତିଲ କରାଯାଇଥିଲା। ଏକ ଗଣମାଧ୍ୟମ ରିପୋର୍ଟ କୁହାଯାଇଛି ଯେ କର୍ମଚାରୀଙ୍କ ମାସିକ ଦରମା 3000 ରୁ 30000 ଟଙ୍କାକୁ ବୃଦ୍ଧି ପାଇବ। ଡିଏ ବୃଦ୍ଧି ପରେ ମାସିକ ଦରମା କେତେ ବୃଦ୍ଧି ପାଇବ ତାହା କର୍ମଚାରୀଙ୍କ ପେ ସ୍କେଲ୍ ଉପରେ ନିର୍ଭର କରେ। ଏକ ରିପୋର୍ଟ ଅନୁଯାୟୀ 2022 ଆର୍ଥିକ ବର୍ଷରେ ଡିଏ ଓ ଡିଆର୍ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ 30000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। କେବଳ ବି ଏତିକି ନୁହେଁ, ପ୍ରାୟ 60000 କୋଟି ଟଙ୍କା ରାଜ୍ୟ ପାଇଁ ମଧ୍ୟ ଖର୍ଚ୍ଚ ହେବ ବୋଲି ଆଶା କରାଯାଇଛି। ନିଶ୍ଚିତ ଭାବରେ ବହୁତ ଖୁସି ଖବର। ଯେଉଁମାନେ ଯେଉଁ ରହିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି କେନ୍ଦ୍ର ସରକାରୀ କର୍ମଚାରୀ ଆମେ କହିପାରିବା, ସେମାନଙ୍କ ପାଇଁ ବହୁତ ଖୁସି ଖବର। ସେମାନଙ୍କର ଦରମା ବଢ଼ିବାର ଅଛି, ପାର୍ବଣ ପୂର୍ବରୁ ହିଁ ତାଙ୍କର ଦରମା ବଢ଼ିବ, ଯାହା ସରକାର ଯାହା ମାନେ ଗଭର୍ଣ୍ଣମେଣ୍ଟ କହିସାରିଛି, ଅଲରେଡ଼ି ଡିକ୍ଲେୟାର କରିସାରିଛି। ତ ଆପଣ ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ଏହାକୁ ଖୁସି ଖବରକୁ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।